ମୁଁ ଟିଭିରେ ଦେଖିଲି ମୋବାଇଲରେ ଦେଖିଲି ଏମିତି ଝିଅ ଗୋଟେ ଅନ୍ୟାୟ ଅତ୍ୟାଚାର ଏଇ ପ୍ରକାର ଗୋଟେ ଅନଶନରେ ବସିଛି ଆଜିକି ପାଞ୍ଚ ଦିନ ହେଲା। ତାପରେ ମୁଁ ଶୁଣିଲି ଯେ ତାକୁ ସଖୀ କେନ୍ଦ୍ରରେ ଛଡ଼ାଯିବ। ସଖୀ କେନ୍ଦ୍ରରେ କାହିଁକି ଛଡ଼ାଯିବ? ତାଙ୍କେ ସ୍ୱାମୀ ସ୍ତ୍ରୀ ଗୋଟିଏ ଜାଗାରେ ରୁହନ୍ତୁ, ତାଙ୍କେ ଦୁଇ ସାଇଡ଼ କରିବେ, କିଏ କୋର୍ଟରେ ରହିବ କ'ଣ କରିବ, କୋର୍ଟ ଯେତେବେଳେ ଯାହା ରାୟ ଦେବ ତାହା ତାଙ୍କେ ସେତେବେଳେ କରିବେ। ଏଇ ପ୍ରକାର ଏ ଶୀତ ଏ କାକରରେ ଏ ଝିଅ ଏଇ ପ୍ରକାର ଏମିତି ଅନ୍ୟାୟ ଅତ୍ୟାଚାର ଏମିତି ସମସ୍ତଙ୍କର ମଧ୍ୟ ଝିଅ ବୋଉ ଅଛି, ପୁଅ ବି ଆମର ଝିଅ ବି ଆମର, କାହିଁକି ଏଇ ପ୍ରକାର ଇଏ କରିକିରି ରଖିଛନ୍ତି? ସେଥିପାଇଁ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ଆପଣଙ୍କର ବୋହୂକୁ ନିଜ ଘରକୁ ନେଇଯାଆନ୍ତୁ। ଏଇଠି ଲକ୍ଷ୍ମୀ ପୂଜା ବି କଲେ ଆମେ ଦେଖୁଛୁ ସବୁଦିନେ ଟିଭିରେ ଲକ୍ଷ୍ମୀ ପୂଜା ତାଙ୍କେ କରୁଛନ୍ତି, ଏଇଠି ପାଳିଲେ ଘରେ ପାଳିଲେ କ'ଣ ହେଲା? ସିଏ ଆମର ବୋହୂ ନା ସିଏ ଆମର ଝିଅ ନା? ବୋହୂ କ'ଣ ଲକ୍ଷ୍ମୀ ନୁହଁ? ସିଏ କ'ଣ ଗୃହ ଲକ୍ଷ୍ମୀ, ସିଏ ଘରର ଲକ୍ଷ୍ମୀ, ବାହାରେ କାହିଁକି ଲକ୍ଷ୍ମୀ ପୂଜା ପାଇଲେ? ଏ ପୂଜାଟା ଆମକୁ ଠିକ୍ ଲାଗିଲାନି, ଘରେ ପୂଜା କଲେ କେତେ ସୁନ୍ଦର ଲାଗିଥାନ୍ତା, ଭଲ ଲାଗିଥାନ୍ତା। ଆମେ ହିଞ୍ଜିଳି କାଟୁ ଆସିଛୁ, ୱିଏଲ୍ପି ପ୍ରେସିଡେଣ୍ଟ, ଆମେ ସବୁ ଦଳର ମାଆ ମାନେ, ଏସ୍ଏଚ୍ଜି ମାଆ ମାନେ, ଆମର ଗୋଟେ ମାଆ ଏମିତିକାର ଅସୁବିଧା ପାଇଲା ବୋଲି ଆମେ ସବୁ ମାଆ ମାନେ ଏକଜୁଟ ହୋଇକି ସବୁ ପ୍ରେସିଡେଣ୍ଟ ସେକ୍ରେଟେରୀ ମାନେ ଆସିଛୁ। ଆମର ଏ ନାରୀ କେତେ ଉପରକୁ କେତେ ଇଏକୁ ଗଲାଣି। ଏ ଯେଉଁ ମମିତା ମେହେର ମରିଲେ ତାଙ୍କ ପାଇଁ, ତାଙ୍କେ ମରିବା ଲୋକ ପାଇଁ କେତିକି ଇଏ କଲେ, କିନ୍ତୁ ଆମର ଜୀଅନ୍ତା ମଣିଷଟା ପାଇଁ କାହିଁକି ଏତିକି ଇଏ କରୁଛନ୍ତି, କଲବଲ ବାହାରେ କରୁଛନ୍ତି?